ଯିଏ ଶୁଣୁଛି ଆଶ୍ଚର୍ଯ୍ୟ ହେଉଛି, ଯିଏ ଦେଖୁଛି ହାତ ଯୋଡ଼ୁଛି। ନିମ୍ବ ଗଛର ପତ୍ର ମିଠା ଲାଗୁଛି, ବିଶ୍ୱାସ ହେଉନଥିଲେ ମଧ୍ୟ ସତ୍ୟ। ଗୋଟିଏ ସ୍ଥାନରେ ପାଖାପାଖି ଦୁଇଟି ଗଛ ଥିବାବେଳେ ଗୋଟିଏ ଗଛର ପତ୍ର ମଧୁର ଲାଗୁଥିବା ବେଳେ ଅନ୍ୟଟି ସ୍ୱାଭାବିକ ଭାବରେ ପିତା ଲାଗୁଛି। ଏପରି ବିଲକ୍ଷଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ଗ୍ରାମ ପଞ୍ଚାୟତର କଲ୍ୟାଣପୁର ଗ୍ରାମରେ। ପ୍ରାୟ 50 ବର୍ଷ ପୂର୍ବରୁ ଜଣେ ପଣ୍ଡିତଙ୍କ ନିର୍ଦ୍ଦେଶ ପରେ ନିଜ ଘର ବାଡ଼ିରେ ଥିବା ଅଦ୍ଭୁତ ନିମ୍ବ ଗଛଟିକୁ ଆଜି ଯାଏ ବିଶ୍ୱାସର ସହିତ ପୂଜା କରୁଛନ୍ତି କେଳୁଚରଣ ଦତ୍ତ। ପିଲାଦିନଠୁ ମୁଁ ବୃକ୍ଷ ରୋପଣ କରେ, ଏ ବୃକ୍ଷକୁ ମାନେ କ'ଣ ହେଇଥିବ, ମୁଁ ତ ମାନୁଛି ଆଉ, ମାନିକି ପୂଜା କରୁଛି। ମୁଁ ମୋର ଇଷ୍ଟ ବୋଲି ଭାବିଛି, ମୋର ଦେହ ପା ଭଲମନ୍ଦ ହେଲେ ମୁଁ ଏକୁ ହିଁ ମୁଣ୍ଡିଆ ମାରିଲେ ମୁଁ ଶାନ୍ତି। ଆଜି ହେବ ବୃକ୍ଷରୋପଣ କରେ, ମୁଁ ବୃକ୍ଷ ପ୍ରିୟ ବେଶୀ ପୁରସ୍କାର ପାଇଛି। ଆଉ ସାଲେପୁର ବ୍ଲକ ଏତେ ଲୋକ ଆସିକି କର୍ପୂର ଜଳୁଛନ୍ତି, ସନ୍ଧ୍ୟାବେଳେ କର୍ପୂର ବାସନା ହେଉଛି। ଜଗତ ଜାଣିଛି ନିମ୍ବପତ୍ର ପିତା, କିନ୍ତୁ ଏଠି ନିମ ଗଛର ପତ୍ର ମିଠା କାହିଁକି? କାରଣ ନିମ କାଠରେ ମହାପ୍ରଭୁ ବିଗ୍ରହ ଗଢ଼ା ହୁଅନ୍ତି, ମହାପ୍ରଭୁଙ୍କ ନିଶ୍ଚିନ୍ତ କିଛି ଏଠି କରିଶ୍ମା ଅଛି, ଯାହା ପାଇଁ ଜାଗା ତୁଳସୀ ଚନ୍ଦନ ବାସୁଛି। ଅନେକ ବର୍ଷ ପୂର୍ବରୁ ଏହି ଗଛକୁ ଜଣେ କାଟିବା ପାଇଁ ଯିବାବେଳେ ତାକୁ ନାଗ ସାପ ଦେଖାଯିବାରୁ ସେ ଗଛ କାଟିବା ଛାଡ଼ି ପଳାଇ ଯାଇଥିଲେ ବୋଲି କୁହନ୍ତି ଗ୍ରାମବାସୀ। ସେହିଦିନରୁ ବଢ଼ିଥିଲା ଗଛର ମହିମା। ଯିଏ ଏହି ଗଛ ନିକଟରେ ମାନସିକ କରନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଅନ୍ୟପକ୍ଷରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଭୀଷ୍ମକୁଣ୍ଡି ବା କୁଣ୍ଡେ ନଗର କଥା ଉଲ୍ଲେଖ ରହିଛି। ମାଳିକାରେ ଉଲ୍ଲେଖ ହୋଇଥିବା ସ୍ଥାନ ଏହି ଅଞ୍ଚଳରେ ହୋଇଥିବାରୁ ଗଛଟି ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ିଛି। ନିମ ଗଛ ଚାରିଆଡ଼େ ପିତା, କିନ୍ତୁ ମୁଁ ଏଠି ମିଠା ଶୁଣିଥିଲି, ସେଥିପାଇଁକା ନିଜେ ଆସିଛି ଆଉ ଚାଖି ସାରିଲିଣି। ସେ ମିଠା ଲାଗୁଛି, ଏ ଗଛ ପତ୍ର ମିଠା ଲାଗୁଛି, ଚାରିଆଡ଼େ ତ ନିମ ଗଛ ପିତା, ଏଠି କାହିଁକି ଲାଗୁଛି ମିଠା? ସେଥିପାଇଁ ମୁଁ ନିଜେ ଠାକୁରଙ୍କ ମୁଁ ଅଲୌକିକ ଘଟଣା ଭାବୁଛି, କିଛି ଠାକୁରଙ୍କର ଏଠି ଶକ୍ତି ଅଛି ଯାହାକି ସେଥିପାଇଁ ମିଠା ଲାଗୁଛି। କଥାରେ ଅଛି ବିଶ୍ୱାସେ ମିଳେଇ ହରି ତର୍କେ ବହୁତର, କିଏ ଏହି ଘଟଣାକୁ ବିରଳ ଘଟଣା ମନେ କରୁଛନ୍ତି ତ ଆଉ କିଏ ବିଶ୍ୱାସର ସହିତ ଗଛକୁ ପୂଜା କରିବାକୁ ଆଗେଇ ଆସୁଛନ୍ତି। ପରିବେଶବିତ୍ ଓ ବିଜ୍ଞାନୀ ଏ ଯାଏ ଏପରି ବିଲକ୍ଷଣକୁ ନେଇ କୌଣସି ସ୍ପଷ୍ଟ ମତ ରଖିପାରି ନାହାନ୍ତି। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।